ଦମ୍ଭ ସମ୍ବାଦ ସଭାଗୃହ ପାଇଁ ବିଦେହୀ ଶୁଣାଣି କୋର୍ଟରେ 6 ଡିସମିଲ୍ ଜାଗା ପ୍ରଦାନ କଲେ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ଦମ୍ଭସମାଜୀ ବିକାଶ ପରିଷଦର ସଭାଗୃହ ନିର୍ମାଣ ପାଇଁ ବୈଦେହୀ ଶୁଣାଣି ସ୍ୱାମୀ ବନବାସ ଶୁଣାଣି ଗ୍ରାମ ଖସିଗୁଡ଼ା ଆଜି ଧର୍ମଗଡ଼ ଉପନିର୍ବନ୍ଧକ କାର୍ଯ୍ୟାଳୟରେ 6 ଡିସମିଲ୍ ଜାଗା ରେଜିଷ୍ଟ୍ରେସନ କରିଦେଇଛନ୍ତି। ତେଣୁ ଗୋଳାମୁଣ୍ଡା ଡମ୍ସମାଜ ବିକାଶ ପରିଷଦ ପକ୍ଷରୁ ତାଙ୍କୁ ଧନ୍ୟବାଦ ଜଣାଇଛି। ଉକ୍ତ ସଭାଗୃହ ନିର୍ମାଣ ପାଇଁ ମାନ୍ୟବର ଜୁନାଗଡ଼ ବିଧାୟକ ତଥା ଓଡ଼ିଶାର ଗୃହରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟସଙ୍ଗର ମିଶ୍ର ସମ୍ପୂର୍ଣ୍ଣ ଭାବେ ଅନୁଦାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଗୋଳାମୁଣ୍ଡା ଡମ୍ସମାଜ ବିକାଶ ପରିଷଦ ପକ୍ଷରୁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିବା ସହିତ ଆଜି ସେହି ବ୍ଲକରେ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଗୋଳାମୁଣ୍ଡା ବ୍ଲକ ଡମ୍ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତି, ସମ୍ପାଦକ ବିନ୍ଦୁ ମହାନନ୍ଦ, ଦଶପୁର ଜୋନ୍ ସଭାପତି ଭୁବେନ ନିଆଲ, ଭାଗ୍ୟବାନ ବାଗ, କେଙ୍ଗା ଜୋନ୍ରୁ କ୍ଷେତ୍ର ଛତ୍ରିଆ ସୁଦର୍ଶନ ବେଶ୍ରା, ମକରନ୍ଦ ଦୀପ, କପୁରଚନ୍ଦ ସେଠିଆ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ବୈଦେହୀ ଶୁଣାଣିକୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ଆଉ ମୁଁ ହେଉଛି ଗୋଳାମୁଣ୍ଡା ବ୍ଲକ ଡମ୍ସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତି। ଆଉ ବହୁତ ଦିନର ଆଶା ସ୍ୱପ୍ନ ଆଜି ପୂରଣ ହେଲା। ଆଉ ବୈଦେହୀ ଶୁଣାଣି ସେ ଆମର ଡମ୍ସମାଜ ବିକାଶ ପରିଷଦର ଗୃହ ସମାଜ ଗୃହ ସଭାଗୃହ ତିଆରି କରିବା ପାଇଁ ସେ 6 ଡିସମିଲ୍ ଜାଗା ଆଜି ସେ ରାମସୂତ୍ରରେ ପ୍ରଦାନ କରିଛନ୍ତି। ତେଣୁ ତାଙ୍କ ପରିବାରକୁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଆପଣଙ୍କର ମତାମତ ଆଜ୍ଞା, ଆପଣ ମତାମତ କ'ଣ ଆଜ୍ଞା? ବହୁତ ତ ବହୁତ ଖୁସିର କଥା ହେ, ଯେହେତୁ ଭୂମିଦାନ ମହତଦାନ ବୋଲିକରି ଶାସ୍ତ୍ର ବି ଲେଖିଛେ। ଡମ୍ସମାଜ ବିକାଶ ପରିଷଦକେ ଯେନ୍ ବୈଦେହୀ ଶୁଣାଣି ତାଙ୍କର ସ୍ୱାମୀ ବନବାସ ଶୁଣାଣି ସେ ଆମକୁ ଯେନ୍ 6 ଡିସମିଲ୍ ଡୋନେଟ୍ କରିଛନ୍ ଦାନ ସୂତ୍ରରେ, ତେଣୁ ତାଙ୍କ ପରିବାରକୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଏଇଟା ବହୁତ ଖୁସିର କଥା ହେ, ଆମକେ ବି ବହୁତ ଖୁସି ଲାଗ୍ଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।